ଆଲୋ ପିଙ୍ଗ ନାନୀ, ଆସ ଆସ ଆସ। କ'ଣ ବା, କୁଆଡ଼େ ଯାଇଥିଲ ଯେ ଏତେ ଦିନ ହେଲା ଦେଖା ଦର୍ଶନ ନଥିଲା? କ'ଣ ପୁଅ ବୋହୂ ପଚାରୁନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି? ଛି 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 ଛି, ଇଏ କ'ଣ? ଗୋଟିଏ ପୁଅ, ତାକୁ କେତେ ଗେଲ ବସର କରି ବଢ଼େଇଥିଲ, କେତେ ଦିଅଁ ଦେବତା ତା ପାଇଁ ପୂଜିଥିଲ, କେତେ କଷ୍ଟ କରି ତାକୁ ଏଢ଼େରୁ ଏଢ଼େଟିଏ କଲ, ସିଏ ଆଜି ତମକୁ ଏମିତି କଥାବାର୍ତ୍ତା କରୁଛି? ଛି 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 ଛି, ଏ ଭଗବାନ। ଯା ଯା, କ'ଣ ଏଇଠି ଗୋଟିଏ ବୋଲି ପୁଅ ଏଠି ଆଜି ତମକୁ ଏତେ ଅବସ୍ଥା କରୁଛି, ଖାଇବାକୁ ପିଇବାକୁ ଦଉନି। ଏ ଭଗବାନ, କ'ଣ କହିବ କହିଲ? ଏଇଠି ସେ ଯେମିତି କରୁଛି ତମେ ସେମିତି କର। ସେ ତମକୁ କଥାବାର୍ତ୍ତା କରୁନି, ପଚାରୁନି, ଖାଇବା ପିଇବା ଦଉନି, ତମେ କାହିଁ ଏତେ ଶ୍ରଦ୍ଧା ତା ପ୍ରତି ବା? ଯିଏ ଯେମିତି କରିବ ତା ପ୍ରତି ସେମିତି କରିବ ଉଚିତ। ଜମା ସେ ପୁଅ ବୋଲି ଲୋଭ ମୋହ ରଖନି, ସେ ନହେଲେ ବୁଦ୍ଧି ଶିଖିବ କେମିତି? ତାକୁ ପୁରା ଘରୁ ତଡ଼ି ଦିଅ, ଘରୁ ଟୋଟାଲ ବାହାର କରିଦିଅ। ଘର ଘର ବା ଭାଇ ତୋଳିଥିଲେ, ଘରେ ତାର କ'ଣ ଅଛି? ଜମି ବାଡ଼ି ନା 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 ନା, ସେ ରୁଲ ଆଉ ନାହିଁ, ସେ ନିୟମ ଆଉ ନାହିଁ। ଯେଉଁ ବୋପା ମା ସମ୍ପତ୍ତିରେ ପୁଅର ଅଧିକାର ସେମିତି ନାହିଁ। ବୋପା ମା ଯାହାକୁ ଚାହିଁବେ ତାଙ୍କ ସମ୍ପତ୍ତି ଦେବେ, ପୁଅ ପଚାରିବନି, ଖାଇବାକୁ ପିଇବାକୁ ଦେବନି, ବୋପା ମା ସମ୍ପତ୍ତି ନେବ। ଜମା ନୁହଁ, ଜମା ନୁହଁ। ଟୋଟାଲ ତାକୁ ସମ୍ପତ୍ତିରୁ ବେଦଖଲ କରିଦିଅ, ଘରୁ ସିଧା ଘରୁ ବାହାର କରିଦିଅ। ତାପରେ